ରାଜ୍ୟରେ ବଢି ଚାଲିଛି ରାଜନୈତିକ ହିଂସା ଏବଂ ହତ୍ୟାକାଣ୍ଡ ଏବଂ ଏଥିରେ ସମ୍ପୃକ୍ତ ରହୁଛନ୍ତି ଶାସକ ଦଳର ବଡ଼ ପଣ୍ଡା ଏବଂ ମନ୍ତ୍ରୀମାନେ ଯଦି ସରକାରଙ୍କର ଦୋଷ ଦୁର୍ବଳକୁ ବିରୋଧୀ ଦଳ ସରଳ ଉତ୍ତୋଳନ କରୁଛି ତେବେ ଜୀବନକୁ ହାରିବାକୁ ପଛେଇବାକୁ ପଡ଼ୁନାହାନ୍ତି ଶାସକ ଦଳର ଗୁଣ୍ଡାମାନେ ଏବେ ଶାସକ ଦଳର ଗୁଣ୍ଡାମାନେ ବା ବାହୁବଳୀ ନେତାମାନେ ଗୁଣ୍ଡା ସାଜି ସାଧାରଣ ଯେଉଁମାନେ ରାଜନୀତିରେ ବିରୋଧୀ ଦଳରେ ସରକାରଙ୍କର ଦୋଷ ଦୁର୍ବଳ ଦେଖାଉଛନ୍ତି ସେମାନଙ୍କୁ ହତ୍ୟା କରାଯାଉଛି ଆମେ ଏଇଥିପାଇଁ କହୁଛୁ ଗତ ଦୁଇ ଦିନ ତଳେ ଯେଉଁଭଳି ଭାବରେ ମହାଙ୍ଗର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେପିର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତା ତାଙ୍କୁ ଦିନ ଦୁଇ ପରେ ହତ୍ୟା କରାଗଲା ତାହାକୁ ସବୁ ଦଳ ସବୁ ସବୁ ବର୍ଗର ଲୋକ ଏବେ ନିନ୍ଦା କରୁଛନ୍ତି ଏହାକୁ ଆନ୍ଦୋଳନ ରୂପ ନେଇଛି ଏବେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଯୋଡ଼ି ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଠି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶୁଭାଂଶୁ ମୋହନ ପାଢ଼ୀ ତାଙ୍କ ନେତୃତ୍ୱରେ ଆଜି ସିଧାସଳଖ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଯେଉଁଠି ବି 2017-20 ପର୍ଯ୍ୟନ୍ତ ଯେତେ ସବୁ ହତ୍ୟା ଏବେ ଘଟିଛି ସବୁଥିରେ ଶାସକ ଦଳର ବଡ଼ ପଣ୍ଡାମାନଙ୍କର ହାତ ରହୁଛି ଯାହାକୁ ଏବେ ସିଧାସଳଖ ଏହି ହତ୍ୟାରେ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ରହୁଛି ଯାହା ଅଭିଯୋଗ ଆସିଛି ଏବଂ ପରିବାର ପକ୍ଷରୁ ଏତଲା ଦିଆଯାଇଛି ସେଥିରେ ମଧ୍ୟ ପ୍ରତାପ ଜେନାଙ୍କ ନାମ ଅଛି ତେବେ ପ୍ରତାପ ଜେନାଙ୍କ ଗିରଫ ଦାବିରେ ଆଜି ରାଜରାସ୍ତା ଗଲେଛି ଭାରତୀୟ ଜନତା ପାର୍ଟି ଆଜି ସିଧାସଳଖ ଆମେ ଆଲୋଚନା କରିବା ଆମ ସହିତ ଆଲୋଚନାରେ ଅଛନ୍ତି ଯିଏ ବାଙ୍କିର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର କିଭଳି ଏ ସମ୍ପୂର୍ଣ୍ଣ ଘଟଣାକୁ କେମିତି ଦେଖୁଛନ୍ତି ଆଲୋଚନା କରିବା ଆଜ୍ଞା ଆଜ୍ଞା କେମିତି ଦେଖୁଛନ୍ତି ଆଜି ଆଜି ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଭଳି ଜଘନ୍ୟ ଭାବରେ ଆମର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଜୟକୃଷ୍ଣ ବରାଳଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କଲେ ସେ ଯେହେତୁ ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଦୁର୍ନୀତି ହୋଇଥିଲା ସେ ଲୋକଲୋଚନକୁ ଆଣିଲେ ସାରା ଭାରତରେ ବିରଳ ଇଭିନ୍ ପଞ୍ଚାୟତର ଲୋକସଂଖ୍ୟାଠୁ ଅଧିକା ଘର ଦେଇଛି ଗୋଟେ ଗୋଟେ ପଞ୍ଚାୟତକୁ ସେ ଯେତେବେଳେ ଏ କଥାଟାକୁ ଲୋକଲୋଚନକୁ ଆଣିଥିଲେ ସେବେଠୁ ସେ ମନ୍ତ୍ରୀଙ୍କର ଆକ୍ରୋଶର ଶିକାର ହୋଇଥିଲେ ସରକାର ବହୁ ଲୋକଙ୍କ ଠାରୁ ପିଡି ଆମର ତାକୁ ରିକଭର କରିବା ପାଇଁ ପଇସା ନୋଟିସ୍ କରିଥିଲେ ତାଙ୍କର ଥିବା ଅଧ୍ୟକ୍ଷ ପଦ ହରାଇଥିଲେ ସେହି ରାଗରେ ଏ ଯେଉଁ ହତ୍ୟା କଲେ ଜଘନ୍ୟ ହତ୍ୟାକାଣ୍ଡ ଏ ଜଘନ୍ୟ ହତ୍ୟାକାଣ୍ଡକୁ ଆମେ ବିରୋଧ କରୁଛୁ ଏବଂ ଆମେ ସରକାରଙ୍କୁ କହୁଛୁ ଯେ ନବୀନ ସରକାର ତୁମର ଯଦି ସ୍ୱଚ୍ଛ ସରକାର ତୁମେ ଏ ଟିଏମ୍ସି ଭଳି ବେଙ୍ଗଲରେ ଯେମିତି କରୁଛି ତୁମେ ସେ ପଥ ଅନୁସରଣ କଲଣି ତେଣୁ ତୁରନ୍ତ ତୁମର ଯଦି ସ୍ୱଚ୍ଛତା ଏବଂ ସ୍ୱଚ୍ଛତା ଦେଖାଇବାର ଅଛି ତାହେଲେ ଏଇ ଯେଉଁ ପ୍ରତାପ ଜେନା ଆଇନ ମନ୍ତ୍ରୀ ବର୍ତ୍ତମାନ ଯେଉଁ କ୍ରାଇମ୍ ମନ୍ତ୍ରୀ ହେଲେଣି ତାଙ୍କୁ ବହିଷ୍କାର କର ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଆରେଷ୍ଟ କରି ଦଣ୍ଡବିଧାନ କର ତ ବାରମ୍ବାର ଏଭଳି ଘଟଣା ଘଟୁଛି ଆମର ମହାଙ୍ଗା କଥା କୁହନ୍ତୁ ବା ବାଙ୍କି କଥା କୁହନ୍ତୁ ବାଙ୍କିରେ ମଧ୍ୟ ଡବଲ ମର୍ଡର ଘଟଣା ଘଟିଥିଲା ଏବଂ ଏବେ ପୁଣି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବର୍ତ୍ତମାନ ଆକ୍ରମଣ କରୁଛି ଏପଟେ ରାଜ୍ୟ ସରକାର କହୁଛନ୍ତି 5T ମୋ ସରକାର ମୋ ପୋଲିସ କେମିତି ଦେଖୁଛନ୍ତି ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଧୂଆଁବାଣ ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସହିତ ରହିଛି ସାଧାରଣ ଲୋକଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଧନ୍ୟବାଦ ଆଜ୍ଞା କେମିତି ଦେଖୁଛନ୍ତି ଇଏ ସରକାର ପୁରା ଡିମ୍ ଡିମ୍ ପିଟୁଛନ୍ତି ମାନେ ସ୍ୱଚ୍ଛ ସରକାର କିନ୍ତୁ ଇଏ ନରହତ୍ୟାକାରୀ ସରକାର ଏ ସରକାର ଖାଲି ଜଘନ୍ୟ ନରହତ୍ୟା କଲେଣି ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କୁ କେମିତି ଦବାଇ ଦିଆଯିବ ହତ୍ୟାର ମାନେ ବାହାନା ବର୍ତ୍ତମାନଠୁ ଆରମ୍ଭ କଲେ ସିଧାସଳଖ ଶୁଣୁଥିଲେ ଆମ ସହିତ ଯୋଡ଼ି ହେଇଥିଲେ ଭାରତୀୟ ଜନତା ପାର୍ଟିର ଯେ ବାଙ୍କିର ବିଜୟ ବିଧାୟକ ପ୍ରାର୍ଥୀ ଅଛନ୍ତି ସିଧାସଳଖ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସବୁବେଳେ ସମସ୍ତଙ୍କର ସେ ଗୋଟିଏ ଆଲୋଚନା ଓ ଅଭିଯୋଗ ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ ବା ଶାସକ ଦଳ ଯାହା ଦୋଷ ଦୁର୍ବଳତା ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଏବେ ମହାଘୋଟାଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଘଟିଥିଲା ତାହାକୁ ପର୍ଦ୍ଦାଫାସ କରିବା ପାଇଁ ଯେତେବେଳେ କୁଳମଣି ବରାଳ ଏକ ସ୍ୱର ଉତ୍ତୋଳନ କରିଥିଲେ ତାହାଙ୍କୁ ଚପେଇ ଦେବା ପାଇଁ ଏଭଳି ଦିନ ଦୁଇ ପରେ ତାଙ୍କୁ ହତ୍ୟା କରାଯାଇଥିଲା ଯଦି ଆଗାମୀ ଦିନରେ କୁଳମଣି ବରାଳଙ୍କୁ ତାଙ୍କୁ ନ୍ୟାୟ ନ ମିଳେ ପ୍ରତାପ ଜେନା ଗିରଫ ନ ହୁଅନ୍ତି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ସରକାର ବା ପୋଲିସ ପ୍ରଶାସନ ଗିରଫ ନ କରେ ତେବେ ବିଜେପି ଆନ୍ଦୋଳନକୁ ଜୋରଦାର କରିବ ଏବଂ ଯେପର୍ଯ୍ୟନ୍ତ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ନ୍ୟାୟ ପାଇନାହାନ୍ତି ରାଜରାସ୍ତାରେ ଏହିଭଳି ଲଢ଼େଇ କରିବ ବୋଲି ପ୍ରତିକ୍ରିୟା ରଖୁଥିଲେ କଟକ ଜିଲ୍ଲା ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍